ବୃଦ୍ଧ ବାପାମାଙ୍କ କାନ୍ଧରେ ଭେଣ୍ଡିଆ ପୁଅ ଝିଅଙ୍କ ଦାୟିତ୍ୱ, ପରିବାରର ବୋଝ କ'ଣ ସମ୍ଭାଳିବେ? ଏହି ବୟସରେ ନିଜେ ପରିବାର ପାଇଁ ବୋଝ ପାଲଟିଛନ୍ତି ତିନି ପୁଅ ଝିଅ। ସତେ ଯେମିତି ଏହି ପରିବାର ଉପରେ ଦୁଃଖର କଳାପାହାଡ଼ ଛାଇଯାଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଠାମୁଣ୍ଡାଇ ମ୍ୟୁନିସିପାଲିଟି ଅଧୀନସ୍ଥ 19 ନମ୍ବର ଗରିବ ଅସହାୟ ରମାନାଥ ବେହେରାଙ୍କ ପରିବାରର କଥା। ରମାନାଥଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅ। ତେବେ ମୂଲ ମଜୁରୀ ଲାଗି ପରିବାରକୁ ନେଇ ଦୁଃଖ କଷ୍ଟରେ ରହିଥିବା ରମାନାଥଙ୍କ ପରିବାର ଉପରେ ଦୈବ ଯେମିତି ଦାଉ ସାଜିଛି। ତିନି ବର୍ଷ ପୂର୍ବେ ପ୍ରଥମେ ବଡ଼ ପୁଅ ସଂଗ୍ରାମ ମାନସିକ ବିକାରଗ୍ରସ୍ତ ପାଲଟିଥିଲେ, ଆଉ ଏବେ ଝିଅ ବିଜୟାଲକ୍ଷ୍ମୀ ଓ ସାନ ପୁଅ ଅମିତଙ୍କ ମଧ୍ୟ ସମାନ ପରିସ୍ଥିତି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କଲେ, ମେଡ଼ିସିନ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଆଡ଼ମିସନ କରାଇଲେ ମୁଁ ଟିକେ ଉପକୃତ ହୁଅନ୍ତି। ହେଲେ ଆମେ ସବୁ ପିଲା ତିନି ଜଣ ପାଗଳ, ଆଉ ଆମେ ଦୁଇ ଜଣ ମିଶିକିରି ଆତ୍ମହତ୍ୟା କରିବୁ, ଆଉ ଉପାୟ ନାହିଁ କିଛି। ମୁଁ ଆସି ବୁଢ଼ି ହେଲେଣି, ବହୁତ ମୋତେ କଷ୍ଟ ହେଉଛି ତାଙ୍କ ସେବା ନେବା କରିବାକୁ, ଆଉ ସାହାଯ୍ୟ କରିବେ ଯଦି କରିବେ, ସେ ପିଲାଙ୍କୁ ଯଦି ଦେଖିବେ ଦୟା ହେବ, ଟିକେ ଦୁଃଖିକି ଟିକେ ଅନେଇବ। ତେବେ ରମାନାଥଙ୍କ ପାଖେ ଯାହା ଥିଲା ବିକି ଭାଙ୍ଗି ପିଲାଙ୍କ ଚିକିତ୍ସାରେ ଖର୍ଚ୍ଚ କରିଛନ୍ତି। ଏବେ ଆଉ ଉତ୍ତମ ଚିକିତ୍ସା ଦେବା ପାଇଁ ପାଖରେ ସମ୍ବଳ ନାହିଁ। ଏନେଇ ରମାନାଥ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ସେ କହିଛନ୍ତି। ତେବେ ରମାନାଥ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କୁ ଆଜି ଯାଏ କୌଣସି ସରକାରୀ ସହାୟତା ମିଳିନାହିଁ। ତେବେ ଆଗାମୀ ଦିନରେ ପିଲାଙ୍କ ଚିକିତ୍ସାକୁ ନେଇ କୌଣସି ସରକାରୀ ସହାୟତା ନ ମିଳିଲେ ସପରିବାର ଆତ୍ମହତ୍ୟା କରିବାକୁ ସ୍ଥାନୀୟ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏନେଇ ଆମେ ସ୍ଥାନୀୟ ମ୍ୟୁନିସିପାଲିଟି ସହକାରୀ ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ଖୁବ୍ ଶୀଘ୍ର ଅନୁଧ୍ୟାନ କରାଯାଇ ରମାନାଥଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଅସହାୟ ପରିବାରକୁ କେବେ ପ୍ରଶାସନ ସହାୟତାର ହାତ ବଢ଼ାଇବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ, ଦ ଅଗଷ୍ଟ 13।